ବାତ୍ୟା ପ୍ରପୀଡ଼ିତଙ୍କ ସାହାଯ୍ୟାର୍ଥେ ଆଇସିଆଇସି ବ୍ୟାଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ବ୍ୟାଙ୍କର ଏହି ସହଯୋଗ କ୍ଷୟକ୍ଷତି ଓ ପୁନର୍ବସତି ସହ ଅନ୍ୟମାନଙ୍କୁ ବେଶ ପ୍ରେରଣା ଦେବ ବୋଲି କହିଲେ ଜିଲ୍ଲାପାଳ। ବାତ୍ୟାରେ ଉଜୁଡ଼ି ଯାଇଥିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ଶ୍ରୀଜଗନ୍ନାଥଧାମ ପୁରୀର ପ୍ରତିଟି କ୍ଷେତ୍ରରେ ଭିତ୍ତିଭୂମି ସଜାଡ଼ିବାକୁ ଚାଲିଛି ଅହରହ ଉଦ୍ୟମ। ଯଦିଚ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମହାପରୀକ୍ଷା ଭାବେ ଉପନୀତ ହୋଇଛି, ତଥାପି ବ୍ୟକ୍ତିଗତ ତଥା ଆନୁଷ୍ଠାନିକ ଭାବେ ମାନବିକତାର ପରିଚୟ ଦେଉଛନ୍ତି ସମସ୍ତେ। ନୂତନ ଓଡ଼ିଶା ଗଠନ ପାଇଁ ବିଭିନ୍ନ ମହଲରୁ ତଥା ବ୍ୟକ୍ତିଗତ ଭାବେ ସମସ୍ତେ ସହଯୋଗର ହାତ ବଢ଼ାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବାଲେଶ୍ୱରର ବହୁ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ଆଇସିଆଇସି ବ୍ୟାଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପ୍ରଦାନ କରାଯାଇଛି। ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ଦିଲୀପ ମହାପାତ୍ର, ବ୍ୟାଙ୍କ ଶାଖା ପରିଚାଳକ ସୁଜିତ ପରମାଣିକ ଓ ରେମଣା ଶାଖା ପରିଚାଳକ ଅବିନାଶ ପାତ୍ର ପ୍ରମୁଖ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ଭେଟି 10 ଲକ୍ଷ ଟଙ୍କାର ରାଶି ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 7 କୋଟି ଓ ବାତ୍ୟା କ୍ଷୟକ୍ଷତି ହୋଇଥିବା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ପୁନର୍ବସତି ପାଇଁ 3 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟବସାୟୀ ସାଙ୍ଗକୁ ସମାଜସେବାକୁ ସର୍ବଦା ଅଗ୍ରାଧିକାର ଦେଇଆସିଥିବା ଏହି ବ୍ୟାଙ୍କ ତା'ର ଆଭିମୁଖ୍ୟ ସହ କେବେ ସାଲିସ କରିନାହିଁ କିମ୍ବା କରିବ ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ବ୍ୟାଙ୍କର ଏହି ସହାୟତା ରାଜ୍ୟର କ୍ଷୟକ୍ଷତି ଅଞ୍ଚଳ ପୁନର୍ଗଠନରେ ବେଶ୍ ସହାୟକ ହେବା ସହ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।